ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଜି ଏହି ସୁନ୍ଦର ସନ୍ଧ୍ୟା ସମୟରେ ଆମେମାନେ ଏକତ୍ର ହୋଇଛେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ସୁନ୍ଦର ଭାବରେ ଅନୁଗ୍ରହ କଲେ ଏ ସମୟ ଦେଖିବା ପାଇଁ ଆଉ ତାଙ୍କ ଚରଣ ତଳେ ବସି ଅଳ୍ପ ସମୟ ତାଙ୍କ ବିଷୟରେ ଧ୍ୟାନ କରିବା ନିମନ୍ତେ। ଆଉ ବିଶେଷରେ ଆଜିର ଏଇ ଦିନରେ ଯେଉଁ ମହାମାରୀ ଦେଖାଦେଇଛି, କରୋନାର ଭୟାବହତା ଦେଖାଦେଇଛି, ତା ଉପରେ ସେହି ପ୍ରସଙ୍ଗରେ କିଛି ବିଷୟ କହିବା ପାଇଁ, କିଛି ବିଷୟ ଆଲୋଚନା କରିବା ପାଇଁ, ଧ୍ୟାନ କରିବା ନିମନ୍ତେ ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ ଯେ କି ଆଜି ସୁଦ୍ଧା ଆମମାନଙ୍କର ହାତ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି, ପାଶୋରି ନାହାନ୍ତି ଆଉ ଆମମାନଙ୍କୁ ସଦାସର୍ବଦା ତାଙ୍କ ବାହୁ ଛାୟା ତଳେ ଆବୋରି ଧରିଛନ୍ତି। ଆମେ ଅଳ୍ପ ସମୟ ଧ୍ୟାନରେ ରହିବା ଯେ ପ୍ରଭୁ କ'ଣ ଚାହାନ୍ତି ଆଜିର ଏଇ କରୋନାରେ, ଆଜିର ଏଇ ମହାମାରୀ ଦ୍ୱାରା ପ୍ରଭୁ କି ପ୍ରକାର ବିଷୟ ମନୁଷ୍ୟ ଠାରୁ ଚାହାନ୍ତି। ବିଶେଷରେ ଯେ ପ୍ରକାର ଯୋହନ ଲେଖିଲେ, ଯେତେ ଜଣ ତାହାଙ୍କ ନାମରେ ବାପ୍ତିଜିତ ହେଲେ, ସେ ତାହାଙ୍କ ସନ୍ତାନର ଅଧିକାର ତାହାଙ୍କୁ ଦେଲେ। ଆଉ ତାହାଙ୍କ ସନ୍ତାନମାନଙ୍କ ଠାରୁ ସେ କ'ଣ ଚାହାନ୍ତି, ଏ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା, ଯାହା ଯିଶାଇୟ 26 ପର୍ବ 20 ପଦରେ ଲେଖା ଅଛି। ମୁଁ ଆପଣମାନଙ୍କ ନିମନ୍ତେ ତାହା ପାଠ କରୁଅଛି। ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହିଯିବା ଯାଏ ଅଳ୍ପ କ୍ଷଣ ଆପଣଙ୍କୁ ଲୁଚାଅ। ପ୍ରଭୁ ଏହି ପଠିତ ବାକ୍ୟରେ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କରୁଛନ୍ତି। ପ୍ରଭୁ କହୁଛନ୍ତି, ହେ ମୋର ଲୋକମାନେ, ଆସ ଆଉ ତୁମ ଅନ୍ତରାଳୟରେ ପ୍ରବେଶ କରି ଦ୍ୱାରକୁ ରୁଦ୍ଧ କର ଆଉ କ୍ରୋଧ ବହିଯିବା ପର୍ଯ୍ୟନ୍ତ ଅଳ୍ପ କ୍ଷଣ ଆପଣଙ୍କୁ ଲୁଚା ଆପଣାକୁ ଲୁଚାଅ। ଗୋଟେ ପ୍ରଶ୍ନ ସେଇ ସ୍ଥାନରେ ଯେ କାହିଁକି, କିଏ, କେତେବେଳେ, କେଉଁଠି ଲୁଚିବା ଆବଶ୍ୟକ? ଆମେ ଚିନ୍ତା କରିବା ଯେ ଆମେ କ'ଣ କରିଛୁ ଯେ ଆମେ ଲୁଚିବା? ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟକୁ ବୁଝିବା ପାଇଁ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଆମେ ଚିନ୍ତା କରିବା ଯେ ଆମେ କାହିଁକି ଲୁଚିବା? ପ୍ରଭୁ କହୁଛନ୍ତି, ହେ ମୋର ଲୋକମାନେ, ତୁମେମାନେ ଆସ, ଅଳ୍ପ କ୍ଷଣ ଆପଣଙ୍କୁ ଲୁଚାଅ କ୍ରୋଧ ବହିଯିବା ପର୍ଯ୍ୟନ୍ତ। ଆଜି ଯେତେବେଳେ ଆମେ ଜଗତକୁ ଦେଖୁ, ଭାରତ ସରକାର, ଓଡ଼ିଶା ସରକାର ଆମମାନଙ୍କ ପାଇଁ ଏକ ଲକଡାଉନର ଘୋଷଣା କରିଛନ୍ତି ଯେ ସେ ଲକଡାଉନ କ'ଣ ନା ତୁମେ ପଦାକୁ ଯିବ ନାହିଁ ଆଉ ଯଦି ଯେଉଁମାନେ ଯାଉଛନ୍ତି, ଏଇ ପ୍ରକାର ନିୟମ ମଧ୍ୟରେ ଯିବେ। ଆଉ ସତ୍ୟ ଆଉ ସେହି ସମୟରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଗୃହରେ ରହି ଆମମାନଙ୍କୁ ନିଜକୁ ସମୀକ୍ଷା କରିବା ପାଇଁ ଆଉ ଲୁଚିବା ପାଇଁ। କାହିଁକି ନା ସଦାପ୍ରଭୁ ଯେ ଦୃଢ଼ ଘର ଗଡ଼ ଆଉ ଧାର୍ମିକ ଲୋକ ତହିଁକୁ ପଳାୟନ କରି ରକ୍ଷା ପାଏ। ଆଉ ସେ ଯେତେବେଳେ ଦୃଢ଼ ଗଡ଼ ଭିତରକୁ ପଳାଇବ, ଜଣେ ଲୋକ ଦୃଢ଼ ଶୈଳ ଭିତରକୁ ପଳାଇବ, ଗୁମ୍ଫା ଭିତରକୁ ପଳାଇ ଯାଏ, ସିଏ ଆପଣଙ୍କୁ ଲୁଚାଇଥାଏ। ଆଉ ଲୁଚାଇବା ସମୟରେ ସେ କ'ଣ ଚିନ୍ତା କରିଥାଏ ଯେ ମୁଁ କେମିତି ଉଦ୍ଧାର ପାଇବି? ନିଜକୁ ସମୀକ୍ଷା କରିଥାଏ, ମୁଁ କାହିଁକି ଆଜି ଲୁଚିଛି? ମୋ ପଛରେ କିଏ ପଡ଼ିଛି? ମୋ କି ଦୁଃଖ ଆସିଛି ମତେ? ମୁଁ ସେଇଟାକୁ ଚିନ୍ତା କରିବାକୁ ପଡ଼େ ସେତେବେଳେ। ଆଉ ସେ ଚିନ୍ତା କରୁ କରୁ ସେ କ'ଣ କରେ ନା ସେଥିରୁ ମୁକୁଳିବାର ଉପାୟ ଖୋଜିଥାଏ। ଆଉ ସେଇଠୁ ମୁକୁଳିବାର ଉପାୟ ସମୟରେ ସେ ବିଭିନ୍ନ ଚିନ୍ତା କରିଥାଏ। ଆଜି ସଦାପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ସୁଯୋଗ ଦେଇଛନ୍ତି, ଲୁଚିବା ପାଇଁ କହିଛନ୍ତି। ଲୁଚୁ ଲୁଚୁ ଆମେମାନେ କି ପ୍ରକାର ଲୁଚିବୁ? ତାହାଙ୍କ ବାହୁର ଛାୟା ତଳେ ଲୁଚିବୁ। କାରଣ ତାଙ୍କର ବାକ୍ୟ କହେ, କୁକୁଟି ଯେପରି ଆପଣାର ପିଲାମାନଙ୍କୁ ବକ୍ଷରେ ଆବରି ରଖେ। ଆଉ ତାର ଅର୍ଥ, କୁକୁଟି ଯେତେବେଳେ ଜଣେ କୁକୁଡ଼ା ତାର ପକ୍ଷ ତଳେ ତାର ପିଲାମାନଙ୍କୁ ଘୋଡ଼େଇକି ରଖିଥାଏ, କାହିଁକି ନା ଛଞ୍ଚାଣର ଦାଉରୁ, ଶତ୍ରୁର ଦାଉରୁ ରକ୍ଷା କରିବା ପାଇଁ। ଆଉ ସେତେବେଳେ ତା ପିଲାମାନେ ମଧ୍ୟ ତା ଭିତରେ ଅଳ୍ପ କ୍ଷଣ ପାଇଁ ଲୁଚିକି ଥାଆନ୍ତି। ଆଉ ଆମେ ଦେଖୁଛୁ, ପ୍ରଭୁ କହୁଛନ୍ତି, ଲୁଚିକି ଥାଅ। ଆଉ ଏଇ ଲୁଚିବା ସମୟରେ ଆମେ ମାଥ୍ୟୁରେ ପୁସ୍ତକରେ ଲେଖାଗଲା ଯେ ତୁମେ ପ୍ରାର୍ଥନା କରିବା ସମୟରେ କ'ଣ କର? ଦ୍ୱାର ରୁଦ୍ଧ କର। ଆଉ ସେଇ ଦ୍ୱାରକୁ ରୁଦ୍ଧ କରିବାର ଅର୍ଥ, ବନ୍ଦ କରିବାର ଅର୍ଥ, ପ୍ରଭୁ ଏହି ସ୍ଥାନରେ କହିବାକୁ ଚାହାନ୍ତି ଯେ ତୁମେ ତୁମର ଜାଗତିକତାକୁ ତୁମର ଅନ୍ତରାତ୍ମା ଭିତରେ ପ୍ରବେଶ କରିବାକୁ ଦିଅ ନାହିଁ। ତୁମେ ତୁମର ପାରିବାରିକ ସମସ୍ୟାକୁ ତୁମେ ଏଇ ତୁମର ଅନ୍ତରାତ୍ମା ଭିତରେ ପ୍ରବେଶ କରିବାକୁ ଦିଅ ନାହିଁ। ପ୍ରଭୁ କହିବାକୁ ଚାହାନ୍ତି, ଯଦି ତୁମର ଜଗତରେ ରୋଗ ଅଛି, ଯଦି ତୁମର ଶରୀରରେ ରୋଗ ଅଛି, ଯଦି ତୁମର ଦୁଃଖ ଅଛି, ତୁମର ପରିବାରରେ ଦୁଃଖ ଅଛି, ତାହାକୁ ରୁଦ୍ଧ କର। ତୁମର ତୁମର ପରିବାରକୁ, ତୁମର ଆତ୍ମୀୟ ସ୍ୱଜନଙ୍କର ଦୁଃଖକୁ ତା ମଧ୍ୟକୁ ଆଣିବାକୁ ଦିଅ ନାହିଁ। କାରଣ ତାକୁ ରୁଦ୍ଧ କର, ଅଳ୍ପ ସମୟ ଲୁଚାଅ, ଅଳ୍ପ ସମୟ ମୋ ସଂଲଗ୍ନରେ ଜୀବନ କାଟ। ଆଉ ମୋ ସଂଲଗ୍ନରେ ଜୀବନ କାଟିବା ଦ୍ୱାରା ତୁମେ ଶକ୍ତି ପ୍ରାପ୍ତ ହେବ। ଆଉ ସେଦିନ ଆଜ୍ଞା ଦେଇ କହିଲେ, ତୁମେ ଜିରୁସାଲମକୁ ଯାଅ ନାହିଁ। ତୁମେ ଜିରୁସାଲମରୁ ପବିତ୍ର ଆତ୍ମା ନ ଆସିବା ପର୍ଯ୍ୟନ୍ତ ତୁମେ ଜିରୁସାଲମରୁ ବାହାରକୁ ଯାଅ ନାହିଁ। କାହିଁକି ନା ତୁମେ ଲୁଚାଇକି ରଖ ପବିତ୍ର ଆତ୍ମା, ତୁମେ ଶକ୍ତି ପ୍ରାପ୍ତ ହେବ। ପବିତ୍ର ଆତ୍ମା ଆସିବା ଦ୍ୱାରା ତୁମେମାନେ ଶକ୍ତି ପ୍ରାପ୍ତ ହେବ ଏବଂ ଅନ୍ୟମାନଙ୍କୁ ଆଶୀର୍ବାଦ କରିବାକୁ ପାରିବ। ଯେତେବେଳେ ଆମେମାନେ ଆପଣଙ୍କୁ ଲୁଚାଇ ଥାଉ, ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜ ନିଜକୁ ଲୁଚାଇ ଥାଉ ଏବଂ ତାଙ୍କର କଥା ଅନୁସାରେ ରୁଦ୍ଧ ଦ୍ୱାର ଭିତରେ ରହିଥାଉ, ସେତେବେଳେ ସଦାପ୍ରଭୁଙ୍କର ଆଶୀର୍ବାଦ ଆସିଥାଏ। ସଦାପ୍ରଭୁଙ୍କର ଶକ୍ତି ଆମମାନଙ୍କ ଉପରେ ପଦାର୍ପଣ କରିଥାଏ, ଅବତୀର୍ଣ୍ଣ ହୋଇଥାନ୍ତି। ଆଉ ସେତେବେଳେ କଣ ହେଇଥାଏ? ଆମେ ଶକ୍ତି ପ୍ରାପ୍ତ ହେଇଥାଉ। ଯେଉଁ ପରିବାରର ସମସ୍ୟାକୁ ସେଦିନ ଆମେ ରୁଦ୍ଧ କରିଛୁ, ଆମେ ସେଇ ପରିବାର ସମସ୍ୟାକୁ ଯୀଶୁଙ୍କ ନାମରେ ଦୂର କରିପାରିଥାଉ। ଯେଉଁ ପଡ଼ୋଶୀର ରୋଗ ପାଇଁ ଆମେ ନିଜକୁ ରୁଦ୍ଧ କରି ରଖିଥିଲୁ, ସେ ପଡ଼ୋଶୀର ରୋଗକୁ ଯୀଶୁଙ୍କ ନାମରେ ଆମେ ଦୂର କରିପାରିଥାଉ। ଅଳ୍ପ କ୍ଷଣ ଯଦି ରୁଦ୍ଧ ହେଇପାରିବା, ଅଳ୍ପ କ୍ଷଣ ଯଦି ଆମେ ଲୁଚିକି ରହିପାରିବା, ତେବେ ଶକ୍ତି ପ୍ରାପ୍ତ ହେଇପାରିବା। ମୁଁ ଏକ ପତ୍ରିକାରେ ପଢିଥିଲି, ନିରବତାରେ ଈଶ୍ୱରଙ୍କର ରବ। ଯେତେବେଳେ ଆମେ ନିରବ ହେଇଯାଇଥାଉ, ସେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଆମେ ଶୁଣିଥାଉ, ସଦାପ୍ରଭୁଙ୍କର କଥା ଆମେ ଶୁଣିଥାଉ। ସଦାପ୍ରଭୁ ଆମକୁ କଥା କହିବା ଆରମ୍ଭ କରିଥାନ୍ତି। ଯେତେବେଳେ ଆମମାନଙ୍କର ଚିନ୍ତା, ଯେତେବେଳେ ଆମମାନଙ୍କର ଚେତନା, ଯେତେବେଳେ ଆମମାନଙ୍କର ସମସ୍ତ କିଛି ଶେଷ ହୋଇଯାଇଥାଏ, ସେତେବେଳେ ସଦାପ୍ରଭୁ କଥା କହିବା ଆରମ୍ଭ କରନ୍ତି। ସେତେବେଳେ ସଦାପ୍ରଭୁ କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି। ସେଥିପାଇଁ ବାକ୍ୟ କହେ ଯେ ତୁମେମାନେ ନିରବ ରହିବ, ସଦାପ୍ରଭୁ ତୁମ୍ଭ ସପକ୍ଷରେ ଯୁଦ୍ଧ କରିବେ। ଆମମାନେ ଯେତେବେଳେ ଲୁଚି ଯାଇଥାଉ, ସଦାପ୍ରଭୁଙ୍କର ଶରଣ ନେଇଥାଉ, ସେତେବେଳେ ସଦାପ୍ରଭୁ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରିଥାନ୍ତି। ଆଜିର ଏଇ ଶୁଭ ଦିନରେ, ଆଜିର ଏଇ ଦୁର୍ଦିନ ସମୟରେ ପ୍ରଭୁ କଥା କହିବାକୁ ଚାହାନ୍ତି ଯେ ତୁମେ ଲୁଚ, ଅଳ୍ପ କ୍ଷଣ ଲୁଚ। କାରଣ କ୍ରୋଧ, ସେ କେଉଁ କ୍ରୋଧ କାହିଁକି ଆସିଲା, ଆମେ କେତେବେଳେ ଆଲୋଚନାରେ ଆସିବା ଯେ କାହିଁକି ସେ କ୍ରୋଧ ଆସିଛି। କିନ୍ତୁ ଏହି କ୍ରୋଧ ବହିଯିବା ସମୟ ପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ିବ ଲୁଚିକି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ବୁଝିବାକୁ ଦିଅନ୍ତୁ ଶକ୍ତି, ଦୌଡ଼ି ପଳାୟନ କରି ତାଙ୍କର ଶରଣରେ ଲୁଚିବା ପାଇଁ ଶକ୍ତି ଦିଅନ୍ତୁ। ଆଉ ଲୁଚିବା ଦ୍ୱାରା ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବୁ। ସେଦିନ କହିବେ, ଆସ ହେ ବିଶ୍ୱସ୍ତ ଲୋକମାନେ, ଆସ, କାହିଁ ବାହାରେ ଛିଡ଼ା ହେଇଅଛ? ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଲୁଚିବା ପାଇଁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଲୁଚୁ ଲୁଚୁ ନିଜକୁ ସମୀକ୍ଷା କରି ପରମେଶ୍ୱରଙ୍କ ଦ୍ୱାରରେ ପ୍ରବେଶ କରିବା ପାଇଁ ଆମେ ଯେପରି ସକ୍ଷମ ହେଇପାରିବୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଜଗତର କରୋନା, ଏଇ ଜଗତର ଭୟାବହତା, ଜଗତର ଯୁଦ୍ଧ, ଜଗତର ମହାମାରୀ ଆମ ପାଇଁ କିଛି ନୁହଁ। କାରଣ ଏ ଶରୀର ଏ ମାଟିରେ ରହି ମିଶିଯିବ, କିନ୍ତୁ ଆମେ ଯେଉଁ ଅକ୍ଷୟ ମୁକୁଟ ପାଇଁ ପିନ୍ଧିବା ପାଇଁ ଯାଉଛୁ, ସେଇ ଆତ୍ମାକୁ ସାଙ୍ଗରେ ଧରିକି ଯିବାକୁ ପଡ଼ିବ। ଆମର କର୍ମ, ଆମମାନଙ୍କର ଧର୍ମ ଆମମାନଙ୍କ ସାଥିରେ ଯିବ। ତାକୁ ଆମେ ସମୀକ୍ଷା କରିବାକୁ ଏଇ ଲୁଚୁ ଲୁଚୁ ଆମେ ସମୀକ୍ଷା କରିବା ଯେ ପ୍ରଭୁ, ପ୍ରକୃତରେ କ'ଣ ମୋର କର୍ମ ଠିକ ଅଛି? ପ୍ରକୃତରେ କ'ଣ ମୁଁ ତୁମର କାର୍ଯ୍ୟକୁ ଠିକରେ ମାନିଛି? ଆମେ ଯଦି ଚିନ୍ତା କରିବା, ଆମେ ଯଦି ସମୀକ୍ଷା କରିବା, ରୋଦନ କରିବା ଆମର ପରିବାର ପାଇଁ, ଆମର ଆତ୍ମୀୟ ସ୍ୱଜନ ପାଇଁ, ଆମର ଦେଶ ପାଇଁ, ସେତେବେଳେ ପ୍ରଭୁଙ୍କର ବାକ୍ୟ ସଫଳ ହେବ। ଆପଣକୁ ଅଳ୍ପ କ୍ଷଣ ପାଇଁ, କ୍ରୋଧ ବହିଯିବା ପର୍ଯ୍ୟନ୍ତ ଆପଣକୁ ଅଳ୍ପ କ୍ଷଣ ପାଇଁ ଲୁଚାଅ। ପ୍ରଭୁ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ପାଇଁ ଆସନ୍ତୁ, ଆମେ ପ୍ରତ୍ୟେକ ଜଣ ପ୍ରଭୁଙ୍କ ଚରଣ ତଳେ ବସି ଆପଣକୁ ଲୁଚାଇବା।